हेलो एवरीवन, जय जगन्नाथ। वेलकम टू घर का खाना विथ गुनगुन। ମୁଁ ଆଜି ଆପଣଙ୍କ ପାଇଁ ଜେବ୍ରା କେକ୍ର ରେସିପି ନେଇକି ଆସିଛି। ଏଇ ଡିଲିସିୟସ୍ ଆଉ ବ୍ୟୁଟିଫୁଲ୍ କେକ୍ ରେସିପି ଆପଣ ବିନା ଓଭନ୍, ବିନା ଏଗ୍, ବିନା ବଟର୍ ଆଉ ବିନା ବିଟର୍ରେ ଘରେ ଇଜିଲି ବନେଇ ପାରିବେ, ଯାହା ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେବ। ଆଉ ହଁ, ଯଦି ଆପଣମାନେ ମୋର ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ ରିଲେଟେଡ୍ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଏହି କେକ୍ ବନେଇବା ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ତାହା ଆମ ଘରମାନଙ୍କରେ ଇଜିଲି ଆଭେଲେବୁଲ୍ ହେଇପାରିବ। ତେବେ ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ଦରକାର। ତ ମୁଁ ଏଇଠି ମଇଦା 1 କପ୍ ନେଇଛି, ଆଉ ମୁଁ କ୍ଷୀର ବଏଲ୍ଡ ମିଲ୍କ 1/2 କପ୍ ନେଇଛି, ଆଉ ମୁଁ ରିଫାଇଣ୍ଡ ଅଏଲ୍ 1/4 କପ୍ ନେଇଛି। ମୁଁ ଏଠି ବେକିଂ ପାଉଡର 1 ଟିସ୍ପୁନ୍ ନେଇଛି, ବେକିଂ ସୋଡ଼ା 1/2 ଟିସ୍ପୁନ୍ ନେଇଛି, ଆଉ କୋକୋଆ ପାଉଡର 2 ଟିସ୍ପୁନ୍ ନେଇଛି। ଆଉ ମୁଁ ଏଠି 1/2 କପ୍ ଚିନିକୁ ଫାଷ୍ଟ ମେଜରମେଣ୍ଟ କରିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡର କରିକି ନେଇଛି। ଗୋଟେ ମିକ୍ସିଂ ବାଉଲରେ ଆମେ ଯେଉଁ 1/4 କପ୍ ତେଲ ନେଇଥିଲେ ସେଇଟା ଦେଇଦେବା। ଆମେ ଯେଉଁ ଚିନିକୁ ଗୁଣ୍ଡ କରିକି ରଖିଥିଲେ ସେଇଟା ଆଡ୍ କରିଦେବା, ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଏଥିରେ ଭ୍ୟାନିଲା ଏସେନ୍ସ 1/2 ଟିସ୍ପୁନ୍ ଆଡ୍ କରିପାରିବେ। ଆଉ ମୁଁ ଯେଉଁ 1/2 କପ୍ ମିଲ୍କ ନେଇଥିଲି ସେଇଥିରୁ କିଛି ଦେଇକି ଆଡ୍ କରିକି ତାକୁ ଭଲ ଭାବରେ ମିକ୍ସ କରୁଛି। ଏବେ ଆମେ ତା ଉପରେ ଗୋଟେ ଛଣା ରଖିକି ତାପରେ ମଇଦା, ବେକିଂ ପାଉଡର, ବେକିଂ ସୋଡ଼ା ସବୁକୁ ଦେଇକି ଏମିତି ଭଲ ଭାବରେ ଚଲେଇକି ଦେବା। ଏହାଦ୍ୱାରା ବ୍ୟାଟରଟା ଆମର ଇଭିନଲି ମିକ୍ସ ହେଇପାରିବ। ତ ଆମର ଏବେ ଏଇ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ସେ ଯେଉଁ 1/2 କପ୍ ମିଲ୍କ ନେଇଥିଲେ ସେଇଥିରୁ ଆଉ ଅଳ୍ପ କିଛି ଦେଇ ଏଟାକୁ ମିକ୍ସ କରିବା। ତାକୁ ଗୋଟେ ଡିରେକ୍ସନରେ ହିଁ ଏମିତି ଭଲ ଭାବରେ ମିକ୍ସ କରିବେ, ଏହାଦ୍ୱାରା କେକ୍ଟି ଆମର ସ୍ପଞ୍ଜି ହେଇଥାଏ। ଦେଖନ୍ତୁ ଏଇ କନସିଷ୍ଟେନ୍ସିଟା ଏମିତି ହିଁ ରହିବା ଦରକାର, ନା ବେଶୀ ଥିକ୍ ନା ବେଶୀ ପତଳା। ତେବେ ଚାଲନ୍ତୁ ଏଇ ଯେଉଁ ବ୍ୟାଟରକୁ ଆମେ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରିଦେବା, କାହିଁକି ନା ଗୋଟେରେ ଆମେ କୋକୋଆ ପାଉଡର ଆଡ୍ କରିବା। ଯେକୌଣସି ଗୋଟେ ବାଉଲରେ ସେ କୋକୋଆ ପାଉଡରକୁ ଆଡ୍ କରିଦେବା, ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିବା। ତାପରେ ଆମେ ଯେଉଁ ବଏଲ୍ଡ ମିଲ୍କ ରଖିଥିଲେ ସେଇଥିରୁ ଅଳ୍ପ କିଛି ଦେଇକି ଏଟା ମିକ୍ସ କରିବା। ଦେଖନ୍ତୁ ଏଇ କୋକୋଆ ବ୍ୟାଟରଟା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ କେକ୍ ବନେଇବା। ଗୋଟେରେ ମୁଁ ପ୍ଲେନ୍ ବ୍ୟାଟର ରଖିଛି, ଗୋଟେରେ ମୁଁ କୋକୋଆ ବ୍ୟାଟର ରଖିଛି। ଗୋଟେ କେକ୍ ଟିନ୍ ନେଉଛି, ସେଥିରେ ମୁଁ ଅଏଲ୍ ଗ୍ରୀସ୍ କରିଦେଉଛି। ଆପଣଙ୍କ ପାଖରେ ଯଦି ବଟର ପେପର ନାହିଁ ତାହେଲେ ଆପଣ ଏହିପରି ଭାବେ ହିଁ କେକ୍ ବନେଇ ପାରିବେ। ତ ମୁଁ ପୁରା କେକ୍ ଟିନ୍ରେ ଭଲ ଭାବରେ ଅଏଲ୍ ଗ୍ରୀସ୍ କରିସାରିଲା ପରେ ଅଳ୍ପ କିଛି ଡ୍ରାଏ ଫ୍ଲୋର୍ ସେଥିରେ ସ୍ପ୍ରିଙ୍କଲ୍ କରିଦେଉଛି। ଆପଣ ଚାହିଁଲେ ଅଟା ବି ଆଡ୍ କରିପାରିବେ, ନହେଲେ ମଇଦାର କିଛି ଏମିତି ଆଡ୍ କରିକି ସବୁଆଡ଼େ ଭଲସେ ସ୍ପ୍ରେଡ୍ କରେଇଦେବେ। ଏହାଦ୍ୱାରା କେକ୍ଟି ଆମର ଇଜିଲି ଉଠିଯିବ ଆଉ ଲାଗିକି ରହିବନି। ଏବେ ଚାଲନ୍ତୁ ଆମେ ଏଥିରେ ବ୍ୟାଟର ଦେବା। ତ ପ୍ରଥମେ ଆପଣ ଯେଉଁ ପ୍ଲେନ୍ ବ୍ୟାଟର ରଖିଥିଲେ ସେଇଥିରୁ 2ଟି ବଡ଼ ଚାମଚ ଦେଇଦେବେ। ଆଉ ତାକୁ ଭଲସେ ଏମିତି ଟ୍ୟାପ୍ କରିକି ଇଭିନଲି ସ୍ପ୍ରେଡ୍ କରିବେ। ତାପରେ ଆମେ ଯେଉଁ କୋକୋଆ ବ୍ୟାଟର ବନେଇଥିଲେ ସେଇଥିରୁ 2 ବଡ଼ ଚାମଚ ଦେବା।
ताकू भी आम एमती टैप टैप करके इवनली स्प्रेड करवा। देखंतु एई भली भाबे ही करिवे। तापर पुणी आमे जो प्लेन बैटर रखिले ता ऊपर दबा आ एमती स्प्रेड करवा। एही परि भाबे आमे अल्टरनेट करिकी प्लेन बैटर तापर कोका बटर एही भली भाबे ही दबा। आ आस्ते आस्ते आमे बैटर कम कम ही दबा। देखंतु लास्ट को आमे अल्प टिके बैटर देकी एही परि भाबे कंप्लीट करबा। तापर आमे गोटे टूथपिक साहाय्य तार पैटर्न बनेबा जहा द्वारा केक टी सुंदर देखा जिवो। टूथपिक नहीं कि आपण बाहर पटू भीतर आड़ को ही एमती लाइन टाणिबे और तापर कपड़ा रे पोछी कि पुणी गोटे लाइन टाणिबे। देखंतु एही भली भाबे ही करिवे। देखंतु केक हमर केते सुंदर देखा जाउची। एबे आमे ताकू बेक करबा। सेति पय मु गोटे पॉट रे एमती स्टैंड रखी की कवर करिकी 5 मिनिट पर्यंत मीडियम फ्लेम रे प्रीहीट कर देइची। तापर कवर खोली की मु से जो केक टिन को ता भितरे रखी दउची और ताकू कवर करिकी 30 मिनिट पर्यंत लो फ्लेम रे होबा पय दबा। तो आपण 25 मिनिट परे कवर खोली की चेक करि परिबे। हमर 30 मिनिट्स ही जाइची। कवर बाहर करके आमे एबे चेक करबा केक टी हेइची ना नहीं। तो मु गोटे टूथपिक नउची और ताकू केक भीतर एमती बसई की देखुची। जदि टूथपिक टा हमर पूरा क्लियर देखा जाउची केक हमर भलो से बेक हे गलानी। एबे मु गैस को ऑफ कर दोची और केक टिन को बाहर कर दोची। तापर आमे ताकू ठंडा हवा पई छाड़ी दबा। तापर ही केक टा बाहर करबा नहले केक टी भांगी जिवो। एबे केक टी हमर ठंडा ही आसलानी। आपण चाहिले गोटे छुरी साहाय्य रे किंबा गोटे स्पून साहाय्य रे साइड रू टिके टिके एमती बाहर करि देबे। या द्वारा केक टी हमर भलो से बाहरी आसीबो। तापर आमे गोटे प्लेट रे ताकू बाहर कर दबा। देखंतु केक रो बैक साइड भी केते भलो से बेक ही जाइची। स्पंजी और ब्यूटीफुल भी हेची। एबे जदि आपण मानको मोर ए केक रो रेसिपी भल लागिला तबे मो वीडियो को निश्चय लाइक कर दियंतु। आपण मानको लाइक मते नुवा वीडियो करिया पे एनकरेज करिवो। और केमती लागिला मो कमेंट सेक्शन ले कमेंट करिके निश्चिंत कहंतु। मो वीडियो को लाइक शेयर और सब्सक्राइब करि दियंतु। थैंक्स फॉर वाचिंग।